ଦେଖନ୍ତୁ ଏଇଟା ଗୋଟେ ଆଜି କଂଗ୍ରେସ କର୍ମୀଙ୍କ ସହିତ ଜନସାଧାରଣଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ଆସିଛି ଯେ କ'ଣ ପାଇଁ ଚିରଞ୍ଜୀବ ବିଶ୍ୱାଳ ଆଉ ମହମ୍ମଦ ମୁକିମ୍ଙ୍କୁ ନିଲମ୍ବନ କରାଯାଇଛି, ଏଇ ଆଦେଶଟାକୁ କଂଗ୍ରେସ ଲୋକ ସାଧାରଣ ଲୋକ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। କାରଣ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ଏଇ ଦୁଇ ନେତା ଉପକୂଳବର୍ତ୍ତୀ ଅଞ୍ଚଳରେ ଜଣେ ଦୁଇଥର ବିଧାୟକ ହୋଇଥିଲେ ଏବଂ ମହମ୍ମଦ ମୁକିମ୍ କଟକ ସହରରୁ, ଯେଉଁଠି 40 ବର୍ଷ ଧରି କଂଗ୍ରେସ ଶାସନ ନଥିଲା, ଯେତେବେଳେ କଂଗ୍ରେସର ମୁଖ୍ୟମନ୍ତ୍ରୀ ରାଜ୍ୟରେ ବସିଥିଲେ ସେତେବେଳେ ବି କଟକ ସହରରେ କଂଗ୍ରେସ ଜିତିନଥିଲା, କିନ୍ତୁ 40 ବର୍ଷ ପରେ ନିଜ ପ୍ରଚେଷ୍ଟାରେ ମହମ୍ମଦ ମୁକିମ୍ ଜିତିକି ଆସିଲେ କଟକ ସହରରୁ। ଏବଂ ସେତେବେଳେ ସିଏ ଚାହୁଁଥିଲେ ଖାଲି କଟକ ନୁହଁ, ସବୁ ଜାଗାରେ ଯେମିତି କଂଗ୍ରେସର ଉନ୍ନତି ହେବ, କଂଗ୍ରେସର ଉନ୍ନତି ପାଇଁ ହିଁ ସେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରି ଚାଲିଛନ୍ତି। ଏବଂ ଯେଉଁ ସଭା ପାଇଁ, ଜୟଦେବ ଭବନରେ ହୋଇଥିବା ଯେଉଁ ସଭା ପାଇଁ ନିଲମ୍ବନ କରାଯାଇଛି ତାଙ୍କୁ, ଚିରଞ୍ଜୀବ ବିଶ୍ୱାଳଙ୍କୁ, ସେ ସଭାରେ ଆମେ ସମସ୍ତେ ଉପସ୍ଥିତ ଥିଲୁ। ସେଠି କଂଗ୍ରେସର ବହୁ ବରିଷ୍ଠ ସଦସ୍ୟ ଥିଲେ, ପୂର୍ବତନ PCC ପ୍ରେସିଡେଣ୍ଟ ଥିଲେ, ବହୁତ ବଡ଼ ବଡ଼ ନେତା ଥିଲେ, ଏବଂ ସମସ୍ତେ କେବଳ କଂଗ୍ରେସର ଉନ୍ନତି ପାଇଁ ହିଁ ସେଠି କହିଥିଲେ। ସେଠି କଂଗ୍ରେସ ବିରୁଦ୍ଧରେ କେହି ପଦଟିଏ ବି କହିନାହାନ୍ତି, ଆମେ ତାର ସାକ୍ଷୀ ଅଛୁ। ତେଣୁ ଆମେ ଆଜି ଏଇଥିପାଇଁ ଆସିଛୁ, ଆମ ମନକୁ ଏ କଥା ବାଧିଛି, କାରଣ ଯଦି ଏ ଦୁଇ ନେତାଙ୍କୁ ନିଲମ୍ବନ କରାହେଲା ତାହେଲେ କଂଗ୍ରେସ ଦଳର ଭବିଷ୍ୟତ ଓଡ଼ିଶାରେ କ'ଣ ହେବ, ଏଇଥିପାଇଁ ଆଜି ଆମେ ଆସିଛୁ। ସେଥିପାଇଁ AICCଙ୍କୁ ଅନୁରୋଧ କରିବାକୁ ବି ଆସିଛୁ, ଆପଣମାନଙ୍କ ଜରିଆରେ ଯେଉଁ ନିଲମ୍ବନ ଆଦେଶ ଦେଇଛନ୍ତି ସେ ନିଲମ୍ବନ ଆଦେଶ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନହେଲେ କଂଗ୍ରେସର ଅବସ୍ଥା ଓଡ଼ିଶାରେ ଭଲ ହେବ ନାହିଁ, କଟକ ଆଉ ଉପକୂଳବର୍ତ୍ତୀ ଅଞ୍ଚଳରେ ବି ଭଲ ହେବ ନାହିଁ। କାରଣ ଏ ଦୁଇ ଟାଣୁଆ ନେତାଙ୍କୁ ଛାଡ଼ିଦେଲେ କଂଗ୍ରେସ ଦଳ କୌଣସି ପ୍ରକାର ଉନ୍ନତି କରିପାରିବ ନାହିଁ ବୋଲି ଆମେ ହୃଦୟଙ୍ଗମ କରୁଛୁ। ନିଶ୍ଚୟ ଶୁଣନ୍ତୁ, ମହମ୍ମଦ ମୁକିମ୍ ଚିରଞ୍ଜୀବ ବିଶ୍ୱାଳ ଜଣେ ଭଲ ଲିଡ଼ର, ତାଙ୍କୁ ଯେଉଁଭଳିଆ ଚକ୍ରାନ୍ତି କରିକି ଏ ଜିନିଷଟା କରାହେଇଛି, ଆର ପ୍ରତିବାଦରେ ଆମେ ସବୁ ଆସିଛୁ ଭୁବନେଶ୍ୱରରେ, ଯେତେ ଶୀଘ୍ର ଆର ପୁନର୍ବିଚାର କରାଯାଉ, ନହେଲେ ଆଗାମୀ ଦିନରେ ଏ ଜିନିଷଟା ଆହୁରି ବାତିବ। ନିଶ୍ଚୟ କରିବେ, କରିବେନି କ'ଣ, ଆଉ କ'ଣ କରିବେ, ନିଶ୍ଚୟ କରିବେ, ନିଶ୍ଚୟ କରିବେ। ଦୁଇ ଜଣ ଗୋଟେ ଭଲ ଲିଡ଼ର, ଆଗାମୀ ଦିନରେ 2024ରେ ନିର୍ବାଚନ ଅଛି, ସମସ୍ତେ ଏକାଠି ହେଇକି କିନ୍ତୁ ନିର୍ବାଚନ ଲଢ଼ିବା, ଇଏ ସମୟରେ ଇଏ କଥା ନା ଠିକ୍ ହେଲାନି, ବୋଧେ ଇଏ ଜିନିଷଟା କରିବାର ଠିକ୍ ଦରକାର ନଥିଲା। କିଛି କିଛି ନାହିଁ ଆଜ୍ଞା, କିଛି ନାହିଁ, କିଛି ନାହିଁ, କିଛି ସେମିତିଆ ଦଳ ବିରୋଧୀ କିଛି ମତ ଦେଇନାହାନ୍ତି ନା କିଛି କରିନାହାନ୍ତି, ନିଜେ ସଂଗଠନ ପାଇଁ ଦୁଇ ଜଣ କାମ କରୁଛନ୍ତି, କିନ୍ତୁ ସଂଗଠନ ଆଗକୁ କେମିତି ବଢ଼ିବ ତା ପାଇଁ ସେମାନେ ପ୍ରଚେଷ୍ଟା କରୁଛନ୍ତି। ମାନେ ବୁଝି ହେଉନି ଏ ଭଳିଆ ଚକ୍ରାନ୍ତ କାହିଁକି କଲା, ଗଲା କ'ଣ ରହସ୍ୟ ଅଛି, କିଛି ବୁଝି ହେଲାନି ଏହା ଭିତରେ। ଆଜ୍ଞା ଶୁଣନ୍ତୁ, ଯେଉଁଭଳିଆ ଏଇଠି ଯେଉଁଭଳିଆ ଜିନିଷଟା ଏମାନେ ଦିଲ୍ଲୀକୁ ଜଣେଇବେ, ଦିଲ୍ଲୀ ସେଭଳିଆ କରିବ, ଦିଲ୍ଲୀ ଏବେ ଯେଉଁଟା ଜିନିଷଟା ଏବେ ଜାଣିବାର ନାହିଁ, ଏ ଦୁଇ ଜଣଟା କଲା ପରେ ସାରା ଓଡ଼ିଶାରେ ଏ ଜିନିଷଟା ବ୍ୟାପିଦେଲେ ନିଶ୍ଚୟ ଆମେ ଭୁଲ ପଦକ୍ଷେପ ନେଇଛି, ଦିଲ୍ଲୀ ନିଶ୍ଚୟ ଯେଉଁ ଜିନିଷଟା କରିଛି ତାକୁ ପ୍ରତ୍ୟାହାର କରିବ।